ପରୀର ମର୍ତ୍ତ୍ୟ ବୁଲା। ପରୀ ରାଜ୍ୟରେ ଜଣେ ସୁନ୍ଦରୀ ପରୀ ଥିଲା। ତାର ନାଁ ଥିଲା ସାଇନ ପରୀ। ତାର ଜଣେ ପରୀ ସାଙ୍ଗ ଥିଲା। କିଛି ଦିନ ପରେ ସାଇନ ପରୀର ବିବାହ ହୋଇଗଲା। ସେ ଅନ୍ୟ ଏକ ପରୀ ରାଜ୍ୟକୁ ବୋହୂ ହୋଇକି ପଳାଇଗଲା। ସେଠି ସେ କିଛି ଦିନ ଭଲରେ ରହିଲା। ତାପରେ ତାକୁ ବହୁତ ଏକୁଟିଆ ଲାଗିଲା। ସେ ତାର ପରୀ ସାଙ୍ଗକୁ ଡକାଇ ପଠାଇଲା। ତାର ସାଙ୍ଗ ଆସିଲା ପରେ ସାଇନ ପରୀ ତାକୁ ତା ଏକୁଟିଆପଣ କଥା କହିଲା। ତାର ସାଙ୍ଗ କହିଲା, ଏ ପରୀ ରାଜ୍ୟରେ ଗୋଟେ ରାକ୍ଷସ ଅଛି। ତା ପାଖରେ ଗୋଟେ ଯାଦୁ ବାଡ଼ି ଅଛି। ଆମେ ଯଦି ସେହି ଯାଦୁ ବାଡ଼ି ଆଣିପାରିବା ତେବେ ତାକୁ ଆମେ ଯାହା ମାଗିବା ସେ ଦେବ। ସାଇନ ପରୀ କହିଲା, ଚାଲ ତାହେଲେ ତା ପାଖକୁ ଯିବା। ଦୁଇ ସାଙ୍ଗ ରାକ୍ଷସ ରହୁଥିବା ଜାଗାକୁ ଗଲେ ଏବଂ କିଛି ଦୂରରେ ଲୁଚି ରହିଲେ। ସନ୍ଧ୍ୟା ହେଲା ପରେ ସେମାନେ ଦେଖିଲେ ରାକ୍ଷସ ତା ଗୁମ୍ଫା ପାଖକୁ ଆସିଲା ଏବଂ ଗୁମ୍ଫା ଦ୍ୱାରକୁ ଅତି ସୁନ୍ଦର ଭାବରେ ଆଉଁସି ଦେଲା। ସଙ୍ଗେ ସଙ୍ଗେ ଦ୍ୱାର ଖୋଲିଗଲା। ରାକ୍ଷସ ଯେମିତି ଗୁମ୍ଫା ଭିତରେ ପ୍ରବେଶ କରିଛି, ଗୁମ୍ଫା ଦ୍ୱାର ବନ୍ଦ ହୋଇଗଲା। ଦୁଇ ସାଙ୍ଗ ଫେରି ଆସିଲେ। ତା ପରଦିନ ଦୁଇ ସାଙ୍ଗ ଯାଇ ଗୁମ୍ଫା ପାଖରେ ପହଞ୍ଚିଲେ। ରାକ୍ଷସ ଯେମିତି ଗୁମ୍ଫାରୁ ବାହାରି ଜଙ୍ଗଲକୁ ଗଲା, ସେମାନେ ଯାଇ ଗୁମ୍ଫା ଦ୍ୱାରକୁ ଆଉଁସି ଦେଲେ। ସଙ୍ଗେ ସଙ୍ଗେ ଦ୍ୱାର ଖୋଲିଗଲା। ସେମାନେ ଗୁମ୍ଫା ଭିତରେ ପ୍ରବେଶ କରିବା ପରେ ଗୁମ୍ଫା ଦ୍ୱାର ବନ୍ଦ ହୋଇଗଲା। ଦୁଇ ସାଙ୍ଗ ଡରିଗଲେ। କ'ଣ କରିବେ? କେମିତି ବାହାରକୁ ଆସିବେ? ଗୁମ୍ଫା ଭିତରେ ଗୋଟେ ଉଜ୍ଜ୍ୱଳ ଆଲୋକ ଦେଖାଯାଉଥିଲା। ଆଉ ସେହି ଉଜ୍ଜ୍ୱଳ ଆଲୋକ ଦିଗରେ ଦୁଇ ବନ୍ଧୁ ଚାଲିଲେ। ଦେଖିଲେ ସେଠି ଗୋଟେ ରୂପାର ବାଡ଼ି ଥୁଆ ହୋଇଛି। ଆଉ ସେ ଉଜ୍ଜ୍ୱଳ ଆଲୋକ ସେହି ବାଡ଼ିରୁ ଆସୁଛି। ସାଇନ ପରୀ ଯେମିତି ସେ ବାଡ଼ିକୁ ଧରିଛି, ବାଡ଼ିଟି ସଙ୍ଗେ ସଙ୍ଗେ ମଣିଷ ଭଳି କଥା କହିଲା, ହେ ମୋର ମାଲିକ, ମୋତେ ଆଦେଶ ଦିଅନ୍ତୁ। ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି? ସାଇନ ପରୀ କହିଲା, ପ୍ରଥମେ ଆମକୁ ଏ ଗୁମ୍ଫା ଭିତରୁ ବାହାରକୁ ନିଅ। ସଙ୍ଗେ ସଙ୍ଗେ ଦ୍ୱାର ଫିଟିଗଲା। ଦୁଇ ସାଙ୍ଗ ବାହାରକୁ ଆସିଲେ। ସାଇନ ପରୀ କହିଲା, ତୁମେ ଆଉ କ'ଣ ସବୁ କରିପାରିବ? ଯାଦୁ ବାଡ଼ିଟି କହିଲା, ମୁଁ ତୁମକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଓ ପରୀ ରାଜ୍ୟର ସବୁ ଜାଗା ଦେଖାଇ ପାରିବି। ଏହା ଶୁଣି ସାଇନ ପରୀର ମନ ଖୁସି ହୋଇଗଲା। ସେ ସଙ୍ଗେ ସଙ୍ଗେ କହିଲା, ତେବେ ଆମକୁ ପ୍ରଥମେ ମର୍ତ୍ତ୍ୟଲୋକକୁ ନେଇଯାଅ। ବାଡ଼ିଟି ଦୁଇ ସାଙ୍ଗକୁ ନେଇ ମର୍ତ୍ତ୍ୟରେ ପହଞ୍ଚାଇ ଦେଲା। ଦୁଇ ସାଙ୍ଗ ମର୍ତ୍ତ୍ୟର ସୌନ୍ଦର୍ଯ୍ୟରେ ବିଭୋର ହୋଇଗଲେ। ଏହିପରି ଭାବରେ ସେମାନେ ଯାଦୁ ବାଡ଼ି ଦ୍ୱାରା ମର୍ତ୍ତ୍ୟର ବିଭିନ୍ନ ଜାଗା ବୁଲି ନିଜର ଏକୁଟିଆପଣକୁ ଦୂର କଲେ ଓ ଯାଦୁ ବାଡ଼ିକୁ କହିଲେ, ତୁମେ ଆମକୁ ମଝିରେ ମଝିରେ ଏମିତି ମର୍ତ୍ତ୍ୟଲୋକକୁ ଆଣିବ। ଯାଦୁ ବାଡ଼ି କହିଲା, ହଉ ଠିକ୍ ଅଛି। ଦୁଇ ବନ୍ଧୁ ନିଜର ସାହସ ବଳରେ ରାକ୍ଷସଠାରୁ ଏହିପରି ଭାବରେ ଯାଦୁ ବାଡ଼ିଟି ଆଣି ମର୍ତ୍ତ୍ୟଲୋକ ଭ୍ରମଣ କରିପାରିଲେ। ଯାଦୁ ବାଡ଼ିଟି ହାସଲ କରି ତାଙ୍କ ଇଚ୍ଛାକୁ ପୂରଣ କଲେ।